+3 + 2 ସେପାରେସନ୍ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରାଗଲା, ଯେଉଁଥିରେ କି ଟିଚିଂ ଆଉ ନନ୍ ଟିଚିଂ ଷ୍ଟାଫ୍ ସେମାନେ ପର୍ଯ୍ୟାୟକ୍ରମେ +3 କଲେଜରେ ରହିବେ ଏବଂ +2 ନୂଆ ରିକ୍ରୁଟମେଣ୍ଟ ଚାଲିବ। ଏ ପ୍ରୋସେସ୍ 3-4 ବର୍ଷ ଧରି ଚାଲିବ ଏବଂ ଫିଜିକାଲ ଇନଫ୍ରାଷ୍ଟ୍ରକ୍ଚର କଥା ମଧ୍ୟ ଆଲୋଚନା କରାଯାଇଛି। +2 ସେପାରେଟ୍, +3 ସେପାରେଟ୍ ହେବ, କିନ୍ତୁ ବର୍ତ୍ତମାନ ଯେଉଁ କ୍ୟାମ୍ପସରେ ଚାଲିଛି, ଯେଉଁଭଳି ଭାବରେ ଚାଲିଛି, ବର୍ତ୍ତମାନ ଚାଲିବାକୁ ଦିଆଯାଉ ଏବଂ ଯେଉଁଠି ସେପାରେଟ୍ ହୋଇଛି ସେଠି ମଧ୍ୟ ସେପାରେଟ୍ ହୋଇପାରିବ, ସେହିଭଳି ଚାଲୁ ଏବଂ ପର୍ଯ୍ୟାୟକ୍ରମେ 3-4 ବର୍ଷ ଭିତରେ ଏ ପ୍ରୋସେସ୍ ଓଭର ହେବ, କମ୍ପ୍ଲିଟ୍ ହେବ। ନାଇଁ, +3 ଏଜୁକେସନ୍ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ କରିବ, +2 ମାସ୍ ଏଜୁକେସନ୍ କୋଅର୍ଡିନେଟ୍ କରିବ। କିନ୍ତୁ ବର୍ତ୍ତମାନ ଯେହେତୁ ଅନେକ ଜାଗାରେ କମ୍ପୋଜିଟ୍ କଲେଜ ଅଛି, +2 + 3 ଏକାଠି ଚାଲିଛି, ସେମାନଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍ ଓଭର ହେବା ପର୍ଯ୍ୟନ୍ତ ପ୍ରାୟତଃ ଏକାଠି ଚାଲିବ, କିନ୍ତୁ +2 କ୍ଲାସ୍ ଅଲଗା, +3 କ୍ଲାସ୍ ଅଲଗା ହେଉଛି। ନାଇଁ, ଏବେ ବି ଅନେକ ଜାଗାରେ ସେପାରେଟ୍ ହେଲାଣି, କିନ୍ତୁ ତାଙ୍କର ଯେହେତୁ ଷ୍ଟାଫ୍ ନାହାନ୍ତି ରିକ୍ରୁଟମେଣ୍ଟ କରିବେ, ତାଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍ରେ ଓଭର ହେବା ପର୍ଯ୍ୟନ୍ତ, ରିକ୍ରୁଟମେଣ୍ଟ ପ୍ରୋସେସ୍ ଓଭର ହେବା ପର୍ଯ୍ୟନ୍ତ ସେ ସେଠିକାର ପ୍ରିନ୍ସିପାଲ୍ ଡିସାଇଡ୍ କରିବେ କିଏ କେଉଁ କ୍ଲାସ୍ କରିବେ। ଏମାନେ ସମସ୍ତେ +3, କିଛି ଜାଗାରେ କେବଳ +2 କଲେଜ ଅଛି, କିଛି ଜାଗାରେ +3 କଲେଜ ଅଛି, କିଛି ଜାଗାରେ +2 + 3 ମିଶିକି ଅଛି। ଏବେ ବି କିଛି ଜାଗାରେ +2 କଲେଜ ଅଛି, କିଛି ଜାଗାରେ +3 କଲେଜ ଅଛି, କିଛି ଜାଗାରେ +2 + 3 ମିଶିକି ଅଛି। ତେଣୁ ଯିଏ ଯେଉଁଥିରେ ରିକ୍ରୁଟ୍ ହୋଇଥିବ ସେ ସେଥିରେ ରହିବ।